ମୋ ଗାଁ ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଦେଖାଉଛି ଯୀଶୁଙ୍କର ଜନ୍ମଦିନ ବିଭିନ୍ନ ଚର୍ଚ୍ଚରେ ଚାଲିଛି ପାଳନ। ଆସନ୍ତୁ। ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଜୟଦେବ ବିହାର, ଯେଉଁଠିକି ଚର୍ଚ୍ଚ ଅଫ୍ ଗଡ୍, ଯେଉଁ ଯୀଶୁଙ୍କର ଜନ୍ମଦିନ ଅବସରରେ ସେଇ ଭାଇଙ୍କ ପାଖକୁ ଆସିଛି ଏବଂ ଭାଇଙ୍କୁ ପଚାରିବା କେମିତି କ'ଣ ପାଳନ କରୁଛନ୍ତି, ଯୀଶୁ ପାଳନ କରୁଛନ୍ତି ଯୀଶୁଙ୍କର ଜନ୍ମଦିନ। ମୁଁ ଆଜି ଖୁସି ଅଟେ ଯେ ଆପଣ ଆଜି ଆମମାନଙ୍କ ପାଖକୁ ଆସି ଏ ବିଷୟ ନେଇ ଆମମାନଙ୍କୁ କିଛି ଜାଣିବା ପାଇଁ ପଚାରୁଛନ୍ତି ଏବଂ ଆପଣଙ୍କର ଶ୍ରୋତାମାନଙ୍କୁ ମଧ୍ୟ ମୁଁ ଆମ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆଉ ଏହା ହେଉଛି ଚର୍ଚ୍ଚ ଅଫ୍ ଗଡ୍ ଭୁବନେଶ୍ୱରର। ଏ ମଣ୍ଡଳୀରେ ଯେତେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଆଜି ପରମେଶ୍ୱରଙ୍କ ଆରାଧନା କରିବା ନିମନ୍ତେ, ତାଙ୍କର ଉପାସନା କରିବା ନିମନ୍ତେ ଏବଂ ଜନ୍ମ ଦିବସ ଯଦି ଆମେ କହିବା, ଏହାର ଯଦିଓ ମୁଁ ସଠିକ୍ ତଥ୍ୟ ପ୍ରଦାନ କରିପାରୁନାହିଁ, କିନ୍ତୁ ଏହା ସମ୍ଭବ ଏବଂ ଏହା ଯୀଶୁଖ୍ରୀଷ୍ଟ ଯେଉଁ ଦିନ ଜନ୍ମ ହେଲେ, ସେଇ ଦିନଠୁ ଖ୍ରୀଷ୍ଟାବ୍ଦ ନାମରେ ନାମିତ ହେଲା। ସେଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ଖ୍ରୀଷ୍ଟାବ୍ଦ ହୋଇ ଆସୁଛି, ତାହାର ସେତେତମ ଦିବସ। ବାସ୍ତବତାରେ ଏ ଯାକ ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ଏହା, ଆମେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକୁ କେବେ ଜଗତ ଦେଖିନଥିଲା, ପୁଣି ତାହାଙ୍କୁ ଦେଖିବା ମଧ୍ୟ ସମ୍ଭବ ନଥିଲା, ସେହି ପରମେଶ୍ୱର ଏକଦା ଜଗତ ମଧ୍ୟରେ ଏକ ଶିଶୁ ରୂପରେ ହେଇଥିଲେ, ଦର୍ଶନ ଦେଇଥିଲେ। ଏକ ଅଦୃଶ୍ୟ ପରମେଶ୍ୱର ଏ ଧରାବୁକରେ ଦୃଶ୍ୟ ଭାବରେ ଆମମାନଙ୍କ ମଧ୍ୟରେ ଦୃଶ୍ୟମାନ ହେଇଥିଲେ। ତାହା ହେଉଛି ଯୀଶୁଙ୍କର ଜନ୍ମ। ଏଣୁ ସେଇ ଯୀଶୁଙ୍କୁ ଆମେ ଆରାଧନା କରିବା ନିମନ୍ତେ, ସେଇ ଯୀଶୁଙ୍କୁ ପ୍ରଣାମ କରିବା ନିମନ୍ତେ, ସେଇ ଯୀଶୁଙ୍କୁ ଆମର ହୃଦୟର କୃତଜ୍ଞତା ଅର୍ପଣ କରିବା ନିମନ୍ତେ ଆଜି ଆମେ ଭିନ୍ନ ଭିନ୍ନ ସ୍ଥାନରୁ, ଭିନ୍ନ ଭିନ୍ନ ଜାଗାରୁ, ଭିନ୍ନ ଭିନ୍ନ ପରିବାରରୁ ଏକତ୍ରିତ ହୋଇଅଛୁ। ଆଜ୍ଞା, ମୁଁ କ'ଣ ପାଇଁ ସେମାନେ ପାଳନ କରାଯାଏ ଜନ୍ମ ଦିବସ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମୁଖ୍ୟ ବିଷୟ, କେନ୍ଦ୍ର ବିଷୟ ଏହା ଥିଲା, ଯାହାକି ଶାସ୍ତ୍ର, ସତ୍ୟ ଶାସ୍ତ୍ର, ଶାସ୍ତ୍ରର ନାମ ଯାହାକି ଲୋକମାନେ ବାଇବଲ କୁହନ୍ତି। ବାଇବଲ ଭିତରେ ଏ ଶାସ୍ତ୍ରର ନାମ ମଧ୍ୟ ଦିଆଯାଇଛି ସତ୍ୟ ଗ୍ରନ୍ଥ। ଆଉ ଏହି ସତ୍ୟ ଗ୍ରନ୍ଥ ଆମମାନଙ୍କୁ ଏହା ଶିକ୍ଷା ଦିଏ ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ଅନେକ ବର୍ଷ ପୂର୍ବରୁ, 1400 ବର୍ଷ ପୂର୍ବରୁ ଭାବବାଣୀ ହେଇଥିଲା ଏବଂ ସେ 1400 ବର୍ଷ ପୂର୍ଣ୍ଣତିରେ ସେ ଭାବବାଣୀ ହେବାର ଏହା ଥିଲା, ସେ ନାରୀଙ୍କ ମଧ୍ୟ ଦେଇ ଜଗତ ମଧ୍ୟକୁ ଆସିବେ, ଜଗତରେ ଅବତୀର୍ଣ୍ଣ ହେବେ ଏବଂ ତାହାର ମୂଳ ଉଦ୍ଦେଶ୍ୟ ଏହା ଥିଲା, ସେ ମାନବ ଜାତିକୁ ଉଦ୍ଧାର କରିବେ। ବା ଅନ୍ୟଥରେ କହିବା ପାଇଁ ଗଲେ, ସେ ଆପଣା ଲୋକମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତରେ ଅବତୀର୍ଣ୍ଣ ହେଇଥିଲେ। ଆଜି ଯେଉଁ ଆମର ଯୁବପିଢ଼ି ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଯୀଶୁ? ମୁଁ ସେମାନଙ୍କୁ ଏହି ବାର୍ତ୍ତା ଦେବି ଯେ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଏଇ ଯୁବପିଢ଼ି, ଯେଉଁମାନେ ଶିକ୍ଷିତ, ବିଜ୍ଞ, ବିଶାରଦକ, ସେମାନେ ଯଦି ପୁସ୍ତକ, ଧର୍ମ ପୁସ୍ତକ ତ ଅନେକ ତାଙ୍କର ଧର୍ମ ମୁଖ୍ୟମାନଙ୍କୁ ପ୍ରକାଶ କରେ, କିନ୍ତୁ ପାଠ୍ୟ ପୁସ୍ତକ ଗୁଡ଼ିକ ମଧ୍ୟ ଯୀଶୁଖ୍ରୀଷ୍ଟ ଯେ ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା, ଏହା ମଧ୍ୟ ଶବ୍ଦକୋଷ ମଧ୍ୟ ପ୍ରକାଶ କରେ। ସେ ଏକମାତ୍ର। ଆଉ ଶାସ୍ତ୍ର ସତ୍ୟ ଗ୍ରନ୍ଥ ମଧ୍ୟ କୁହେ, ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପରିତ୍ରାଣକର୍ତ୍ତା, ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ଉଦ୍ଧାରକର୍ତ୍ତା। ଆଉ ତାହାଙ୍କ ଛଡ଼ା ଆଉ ଏଇ ଜଗତରେ କାହା ଦ୍ୱାରା ମଧ୍ୟ ଆମେ ପରିତ୍ରାଣ ପାଇବା ନାହିଁ। କାରଣ ଶାସ୍ତ୍ର କହେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏମିତି କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମମାନେ ପରିତ୍ରାଣ ପାଇବାକୁ ହେବ। ଏହାର ସପକ୍ଷରେ ଡିକ୍ସନାରୀ ଅଜନ୍ତା ମଧ୍ୟ ଯଦି ଆମେ ସେଭିୟର ନାମକୁ ଦେଖିବା, ସେଭିୟର କଲେ ତ୍ରାଣକର୍ତ୍ତା, ମୁକ୍ତିକର୍ତ୍ତା, ମୋକ୍ଷଦାତା କେବଳ ଯୀଶୁଖ୍ରୀଷ୍ଟ। ବିଶେଷ ଭାବରେ ଏହା ମଧ୍ୟ ଶିକ୍ଷା ଦିଏ ଏବଂ ଏଥିରେ ମଧ୍ୟ ଯୁବାପିଢ଼ିମାନେ ଏହି ଶବ୍ଦକୋଷରୁ ମଧ୍ୟ, ଅଭିଧାନରୁ ମଧ୍ୟ ବାଇବେଲ ପଢ଼ିବା ଦ୍ୱାରା ମଣିଷର କ'ଣ ଉପକାର ହୁଏ? ବାଇବଲ ଏହା ସମସ୍ତ ଜାତି, ସମସ୍ତ ବର୍ଗ, ଶିଶୁମାନଙ୍କ ପାଇଁ ବାଇବଲର ବିଷୟ ଲେଖାଯାଇଛି, ବଡ଼ମାନଙ୍କ ପାଇଁ ବାଇବଲ ଲେଖାଯାଇଛି, ଯୁବାମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ, ପତି ପତ୍ନୀଙ୍କ ପାଇଁ, ପିଲାମାନେ ପିତାମାତାଙ୍କୁ କେଉଁ ପ୍ରକାର ଆଦର୍ଶ କରିବେ, ଯୁବାମାନେ ଅନ୍ୟମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ କେଉଁ ପ୍ରକାର ଆଦର୍ଶ କରିବେ, ଆଉ ଆମେ କେମିତି ବସିବା, କେମିତି ହସିବା, କେମିତି ଚାଲିବା, କେମିତି ଦେଖିବା, କେମିତି ଅନ୍ୟମାନଙ୍କୁ ସମ୍ମାନ କରିବା, କେମିତି କଲେ ଦେଶ ଉନ୍ନତ ହେବ, ସେ ବିଷୟରେ ମଧ୍ୟ ବାଇବଲରେ ସମସ୍ତ ମାନବ ଜାତିର ଉନ୍ନତି ନିମନ୍ତେ ନୀତି, ନିୟମ, ସଂସ୍କାର ଏଥିରେ ଲେଖାଯାଇଅଛି। ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ଚର୍ଚ୍ଚ ଅଫ୍ ଗଡ଼ର ଆମର ଭାଇ ଦାଉଦ ଭାଇ, ତାଙ୍କ ସହିତ ଦେଖା ହେଇଥିଲା। ଦେଖନ୍ତୁ, ସିଏ ଯାହା କହୁଛନ୍ତି ଯେ ଏଇ ବାର୍ତ୍ତା ଯେଉଁ ମଣିଷର ଉପକାର ପାଇଁ ଏବଂ ସମାଜ ଅଛନ୍ତି। ସେ ମାଆଙ୍କୁ ପଚାରିବା କ'ଣ ଆଜି ପାଳନ କରୁଛନ୍ତି। ଆଜ୍ଞା, ନମସ୍କାର। ଆଜି ଆମେ ପାଳନ କରିବା ପର୍ବ ପାଳନ କରିବା ଉଦ୍ଦେଶ୍ୟରେ ଏଇ ସ୍ଥାନରେ ଏକତ୍ର ହେଇନୁ। ଆମେ ଏକତ୍ର ହେଇଛୁ ପ୍ରଭୁଙ୍କ ନାମରେ ସ୍ତୁତି, ବନ୍ଦନା, ଗୌରବ, ପ୍ରଶଂସା କରିବା ଉଦ୍ଦେଶ୍ୟରେ, କାରଣ ସେ ଆମମାନଙ୍କର ଦିନକୁ ଦିନ ଭାର ବହନ କରିଅଛନ୍ତି, ଆମ୍ଭମାନଙ୍କୁ ସୁରକ୍ଷା ଦେଇଅଛନ୍ତି, ଆଜି ସୁଯୋଗ ଦେଇଛନ୍ତି। ଆଜି ଛୁଟି ଦିନ ଉଦ୍ଦେଶ୍ୟରେ ସୁଯୋଗ ପାଇଥିବାରୁ ଏକତ୍ର ହେଇ ପ୍ରଭୁଙ୍କୁ ଗୌରବ କରିବା ପାଇଁ ଆସିଅଛୁ। ନିହାତି ଏକତା କିନ୍ତୁ ରକ୍ଷା କରିବା ପାଇଁ ଆଜି ଦିନ ଆଜି ପ୍ରଭୁ ଯୀଶୁ ସମସ୍ତେ ଜନ୍ମ ଏକତା କରି ନାହାନ୍ତି। ପ୍ରଭୁ ଯୀଶୁ ବାକ୍ୟରେ ଲେଖା ଅଛି, ଆଜି ବେତଲିହେମରେ ଦାଉଦ ନଗରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି। ଆଜି କହିଲେ ଡିସେମ୍ବର ମାସ 25 ତାରିଖ ନୁହେଁ। ବାଇବଲରେ ଲେଖା ଅଛି, ଆମେ କାଲି ବି ପଢ଼ିବା। ଆଜି ଆମ ପାଇଁ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ସବୁଦିନ ଜନ୍ମ ହେବା ଦରକାର। ପ୍ରଭୁ ଯୀଶୁ ସବୁବେଳେ ଆମ ହୃଦୟରେ ସ୍ଥାନ ପାଇବା ଦରକାର। ସେଇଟା ମନ ପରିବର୍ତ୍ତନ ଆଉ ପ୍ରଭୁଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ହେଲା। ସେ ପ୍ରଭୁ ସେଇଆ ଚାହାନ୍ତି, ସତ୍ୟ ଆଚରଣ କରିବା, ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା। ସେଥିପାଇଁ ଆମେ ଆଜି ଏକତ୍ର ଏକତ୍ରିତ ହେଇଅଛୁ। ହେଇକି ପାଳନ ଧନ୍ୟବାଦ କରୁଛନ୍ତି। ଏତିକି ସୁଯୋଗ।